ମୁଁ ଶୁଭ୍ରାଂଶୁ ଭୂଷଣ ଷଡ଼ଙ୍ଗୀ ଆଇନଜୀବୀ ଭୁବନେଶ୍ୱର ଓକିଲ ସଂଘ 2026-27 ପାଇଁ ସମ୍ପାଦକ ପ୍ରାର୍ଥୀ ଭାବେ ଲଢ଼ିବାକୁ ଯାଉଛି। ସମ୍ପାଦକ ପ୍ରାର୍ଥୀ ଭାବେ ମୁଁ ଛିଡ଼ା ହେଇଛି ଏବଂ ମୁଁ ଚାହୁଁଛି ଯେ ଆମର ବାରରେ ଯେଉଁ ସ୍ୱଚ୍ଛତା, ପ୍ରଥମେ ମୁଁ କହିବି ଆପଣଙ୍କୁ, ଆମର ବାରରେ ଯେଉଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତ କ୍ଲାଏଣ୍ଟମାନଙ୍କୁ, ସମସ୍ତ ଆମର ଆଇନଜୀବୀ ଭାଇମାନଙ୍କୁ, ଭଉଣୀମାନଙ୍କୁ, ଯେ ଆମେ ପ୍ରଥମେ କେମିତି ଆମ ବାରରେ ବା ଆମ କୋର୍ଟଟାକୁ ସ୍ୱଚ୍ଛତା ରଖିବା, ସଫା ପରିଷ୍କାର ରଖିବା ଏବଂ ସେଇଟା ଆମର ଦାୟିତ୍ୱ। କାହିଁକିନା ମୁଁ ବହୁତ ସମୟରେ ଦେଖେ, ବେଳେବେଳେ ଆମର ଆଇନଜୀବୀ ଭାଇ ଭଉଣୀମାନେ ବହୁତ ଅସୁବିଧା ସମ୍ମୁଖୀନ ହୁଅନ୍ତି। ବାଥରୁମ୍ ଗୁଡ଼ିକ ସଫା ନଥାଏ ବା ଅପରିଷ୍କାର ହେଇ ପଡ଼ିଥାଏ। ତେଣୁ ମୁଁ ଚାହିଁବି ଆଗ ସେଇଟାର ସ୍ୱଚ୍ଛତା କେମିତି ରକ୍ଷା କରାଯାଇପାରିବ, ତାପରେ କାମ କରିବି। ଏବଂ ଆମର ଯେଉଁ ହାଇକୋର୍ଟର ଫାଇଲିଂ ଗୁଡ଼ିକ ଭୁବନେଶ୍ୱର କୋର୍ଟର ଆଇନଜୀବୀ ଭାଇ ଭଉଣୀମାନେ କେମିତି ସୁବିଧା ପାଇପାରିବେ, ହାଇକୋର୍ଟର ଫାଇଲିଂଟା ଏଠି ସ୍ଥାପନ କରାଯାଉ, କରିବା ପାଇଁ ମୁଁ ତା ଉପରେ ଚେଷ୍ଟା କରିବି। ଏବଂ ରହିଲା ଆପଣଙ୍କର କଥା, ସବଅର୍ଡିନେଟ୍ କୋର୍ଟ ଗୁଡ଼ା ଯେଉଁ ଅଛି ଆମର, ଯେତେକ ଭୁବନେଶ୍ୱର ପେରିଫେରିରେ ଯେତେକ ଆମର ସବଅର୍ଡିନେଟ୍ କୋର୍ଟ ଅଛି, ତା'ର ଯେଉଁ କଜ୍ ଲିଷ୍ଟ, ଜଣ ଓକିଲଙ୍କ ଭାଇଙ୍କର ବା ଭଉଣୀଙ୍କର ଯଦି କିଛି ଓକିଲ ଆମର ଆଇନଜୀବୀଙ୍କର କିଛି ଅସୁବିଧା ହେଲା, ସେ ଯାଇପାରୁନି ବା କୌଣସି କଜ୍ ଲିଷ୍ଟ ପାଇପାରିଲାନି, ତେଣୁ ସେ କେମିତି ସହଜରେ ସେ କଜ୍ ଲିଷ୍ଟଟା, କାରଣ ଅଧିକାଂଶ ସମୟରେ ଆମେ ଦେଖୁ ଯେ ସେ କଜ୍ ଲିଷ୍ଟ ଜଣେ ପାଇପାରିଲାନି ଏବଂ ସେ କେସ୍ଟା କେଉଁଦିନ ତା'ର ପୋଷ୍ଟିଂ ରହିବ ସେ ଜାଣିପାରିଲାନି, ସେ କେସ୍ ଡିସମିସ୍ ହେଇଯାଉଛି। ତେଣୁ ମୁଁ ୟାକୁ ଚେଷ୍ଟା କରିବି ଯେ ୟାକୁ କେମିତି ସମସ୍ତ ସବଅର୍ଡିନେଟ୍ କୋର୍ଟର କଜ୍ ଲିଷ୍ଟ ଗୁଡ଼ିକ ଅନଲାଇନ୍ରେ ଆମର ଓକିଲ ଭାଇ ଭଉଣୀମାନଙ୍କୁ ମିଳିପାରିବ, ସହଜରେ ମିଳିପାରିବ। ତାପରେ ମଧ୍ୟ ମୁଁ କାମ କରିବି। ଅନେକ କିଛି ସ୍ୱପ୍ନ ଦେଖିଛି ମୋର ଆଇନଜୀବୀ ଭାଇ ଭଉଣୀମାନଙ୍କ ପାଇଁ କରିବା ପାଇଁ। ତେଣୁ ମୁଁ ସମସ୍ତ ଆଇନଜୀବୀମାନଙ୍କୁ, ମୋର ଭୁବନେଶ୍ୱର କୋର୍ଟର ସମସ୍ତ ଆଇନଜୀବୀ ଭାଇ ଭଉଣୀମାନଙ୍କୁ ଏବଂ ଗୁରୁଜନମାନଙ୍କୁ ଅନୁରୋଧ କରୁଛି ଯେ ମୋତେ ଆପଣମାନେ ଭୋଟ୍ ଦେଇ, ବର୍ତ୍ତମାନ ଏଇ ବର୍ଷରେ ଭୋଟ୍ ଦେଇ ମୋତେ ସମ୍ପାଦକ ପ୍ରାର୍ଥୀ ଭାବେ ଜିତାନ୍ତୁ। ମୁଁ ବହୁତ ସ୍ୱପ୍ନ ଆପଣମାନଙ୍କ ପାଇଁ ଦେଖିଛି, ଯାହାକୁ ମୁଁ ନିଶ୍ଚିତ ଚେଷ୍ଟା କରିବି ସାକାର କରିବା ପାଇଁ। ନମସ୍କାର, ମୁଁ ଶୁଭ୍ରାଂଶୁ ଭୂଷଣ ଷଡ଼ଙ୍ଗୀ, ଆଇନଜୀବୀ, ଭୁବନେଶ୍ୱର ଓକିଲ ସଂଘ। ମୋବାଇଲ ନମ୍ବର 9861351598 9556684250। ଆଜ୍ଞା ନମସ୍କାର, ମୁଁ ମହମ୍ମଦ ଇମାମୁଦ୍ଦିନ, ଭୁବନେଶ୍ୱର ବାର୍ ଆସୋସିଏସନ୍ର ସଭ୍ୟ ଓ ଆଇନଜୀବୀ ଅଟେ। 2026-27 ନିର୍ବାଚନ ନିର୍ବାଚନରେ ଶୁଭ୍ରାଂଶୁ ଭୂଷଣ ଷଡ଼ଙ୍ଗୀ ସମ୍ପାଦକ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି। ତେଣୁ ମୁଁ ଭୁବନେଶ୍ୱର ବାର୍ ଆସୋସିଏସନ୍ର ପ୍ରତ୍ୟେକ ସଭ୍ୟଙ୍କୁ, ମୋ ଓକିଲ ଭାଇ ଓ ଭଉଣୀ, ମୋ ଗୁରୁଜନମାନଙ୍କୁ ନିବେଦନ କରୁଅଛି, ଗୋଟେ ଲଢ଼ୁଆ ପ୍ରାର୍ଥୀ ଯେତେବେଳେ କି କୌଣସି ଓକିଲଙ୍କର ଦୁଃଖ ଓ କୌଣସି ସମସ୍ୟା ଆସେ, କୌଣସି ମେଡ଼ିକାଲ ହେଉ, କୌଣସି ମୃତ୍ୟୁ ହେଉ ବା କୌଣସି ସମସ୍ୟାର ଯେତେବେଳେ ସମ୍ମୁଖୀନ ହୁଅନ୍ତି ଓକିଲ, କୌଣସି ପଦପଦବୀରେ ଥାଉ ବା ନଥାଉ, ସେ ଆଗ ଧାଡ଼ିରେ ଛିଡ଼ା ହେଇଥାନ୍ତି। ଏବଂ ଯେଉଁ ଦୁଇଥର, ଥରେ ଏକ୍ଜିକ୍ୟୁଟିଭ୍ ମେମ୍ବର ହେଇଥିଲେ ଏବଂ ଜଏଣ୍ଟ ସେକ୍ରେଟାରୀ ଥରେ ହେଇଥିଲେ, ସେହି ସମୟରେ ଯେଉଁମାନେ ଅତ୍ୟଧିକ ପଇସା ଖର୍ଚ୍ଚ କରି ପଦପଦବୀରେ ଆସନ୍ତି ଏବଂ ଓକିଲଙ୍କର ସମସ୍ୟା ଭିତରେ ନ ରହି ନିଜ ସମସ୍ୟାକୁ କେମିତି ଦୂରୀକରଣ କରନ୍ତି ତା ବିଷୟରେ ସେ ଚିନ୍ତା କରିଥାନ୍ତି। କିନ୍ତୁ ମୋର ବନ୍ଧୁ ଶୁଭ୍ରାଂଶୁ ଭୂଷଣ ଷଡ଼ଙ୍ଗୀ ସଦାବେଳେ ନିଜସ୍ୱ କଥା କେବେ ଚିନ୍ତା ନ କରି, ସଦାବେଳେ ଓକିଲଙ୍କର, ଭୁବନେଶ୍ୱର ବାର୍ ଆସୋସିଏସନ୍ ଓକିଲମାନଙ୍କ ପାଇଁ କେମିତିକା ଭଲ ହେବ ସେ ସଦାବେଳେ ଚିନ୍ତା କରିଛନ୍ତି। ଏବଂ ଦୁଇଟି ଇଲେକ୍ସନରେ, ଗୋଟେ ଥର ଏକ୍ଜିକ୍ୟୁଟିଭ୍ ବଡ଼ି ପ୍ରାର୍ଥୀ ଜିତିଥିବା ପରେ ଏବଂ ଗୋଟେ ଥର ଜଏଣ୍ଟ ସେକ୍ରେଟାରୀ ପ୍ରାର୍ଥୀ ଭାବରେ ଜିତି ଯାଇ ଲୋକମାନଙ୍କ ସମସ୍ୟା ମଧ୍ୟ ଦୂରୀକରଣ କରିଛନ୍ତି। ତେଣୁ ମୋ ଭାଇ ଓ ବନ୍ଧୁମାନଙ୍କୁ ନିବେଦନ କରୁଛି, ମୋ ଓକିଲ ଭାଇ ଗୋଟେ ଲଢ଼ୁଆ ପ୍ରାର୍ଥୀ, ତେଣୁ ଆପଣମାନଙ୍କୁ ନିବେଦନ, ଯଥେଷ୍ଟ ଭୋଟ୍ ଦେଇ, ତାଙ୍କୁ ଅତ୍ୟଧିକ ଭୋଟ୍ ଦେଇ
संपादक पदवी रे जययुक्त कले आम्भेमाने सम्मानित और गर्वित अनुभव करवा जहाँकि शुभ्रांशु षडंगी गोटे आम पटु उपहार हम यह कही मो कथा समाप्त करती। नमस्कार, धन्यवाद। कविराज साहू भुवनेश्वर वकिल संघ जड़े आईनजीवी मो आज समर्थन करुँच शुभ्रांशु भूषण षडंगी को से आम भुवनेश्वर बार आसन निर्वाचित होगापी तेणु समस्त भोटर भाई और भाई मान अनुरोध करुँच शुभ्रांशु भूषण षडंगी को सेक्रेटरी पोस्ट रे विपुल संख्यार भोट दे जययुक्त कले मो समस्त भाई और भाई मान धन्यवाद देवी। शुभ्रांशु भूषण षडंगी प्रत्येक समय प्रति मुहूर्त में वकिल मान असुविधा को आगधाड़ी रही सम्मुखीन हो समस्त प्रकार साहाय्य सहयोग करते। ମୁଁ କହିଲି ଆପଣଙ୍କୁ ଗୋଟେ ହେଉଛି ଇ ଫାଇଲିଂର ସୁବିଧା, ହାଇକୋର୍ଟର ଇ ଫାଇଲିଂର ସୁବିଧା କେମିତି ମୋର ଆଇନଜୀବୀ ଭାଇ ଭଉଣୀମାନଙ୍କୁ ଯୋଗାଇ ପାରିବି ତାରି ଉପରେ ମୁଁ ନିଶ୍ଚିନ୍ତ କାମ କରିବି ଏବଂ ଯେତେକ ସବର୍ଡ଼ିନେଟ୍ କୋର୍ଟ ରହିଲା ଭୁବନେଶ୍ୱର ପେରିଫେରିରେ ତାର କଜ୍ ଲିଷ୍ଟ କେମିତି ଅନଲାଇନ୍ରେ ସମସ୍ତ ଆଇନଜୀବୀ ମାନେ ପାଇପାରିବେ ଏବଂ କ୍ଲାଏଣ୍ଟ ମଧ୍ୟ ପାଇପାରିବେ ତାରି ଉପରେ କାମ କରିବି। ଏବଂ ରହିଲା ଡିସପ୍ଲେ, ଆପଣ ଦେଖିବେ ଆମର ପୁରୁଣା କୋର୍ଟ ଯେଉଁ ଥିଲା ସେତେବେଳେ ଗୋଟେ ଡିସପ୍ଲେ ସିଷ୍ଟମ୍ କରାହେଇଥିଲା। କାହିଁକି ନା ଦେଖନ୍ତୁ କୋର୍ଟରେ କାହାର କେତେବେଳେ କେଉଁ କୋର୍ଟରେ କ'ଣ କେସ୍ ରହୁଛି ଡିସପ୍ଲେ ବୋର୍ଡ଼ଟେ ଲାଗିଲେ ଆପଣ ସହଜରେ ଜାଣିପାରିବେ। ଆପଣ କି ଆପଣଙ୍କର ଜୁନିୟର ଯଦି ସେଠି କୋର୍ଟ ପାଖରେ ଅଛି ଆପଣ ଜାଣିପାରିବ, ସେ ଆପଣ ତାଙ୍କ ସିନିୟରକୁ ଡାକିପାରିବେ ବା ଯାହା କରିପାରିବେ। ତେଣୁ ଡିସପ୍ଲେ ବୋର୍ଡ଼ଟା ଯେଉଁ ପୁରୁଣା କୋର୍ଟରେ ସିଷ୍ଟମ୍ କରାହେଇଥିଲା, ନୂଆ କୋର୍ଟରେ ଡିସପ୍ଲେ ସିଷ୍ଟମ୍ ନାହିଁ। ସେ ସିଷ୍ଟମ୍ଟାକୁ ମୁଁ ଚାହିଁବି ଯେ କୋର୍ଟ ବାହାରେ ଗୋଟେ ଡିସପ୍ଲେ ବୋର୍ଡ଼ ଲାଗୁ ଯେମିତି ହାଇକୋର୍ଟରେ ଆମର ଲାଗୁଛି ସେ ସିଷ୍ଟମ୍ ମଧ୍ୟ କଲେ ଆମର ଓକିଲ ଭାଇ ଭଉଣୀମାନେ ଆଇନଜୀବୀ ଭାଇ ଭଉଣୀମାନେ ଉପକୃତ ହୋଇପାରିବେ। ଆଉ ରହିଲା ଗୋଟେ ଆପଣଙ୍କର ସବୁଠୁ ବଡ଼ ସମସ୍ୟା ହେଉଛି ବର୍ତ୍ତମାନ ଆମର ହେଲ୍ଥ ଉପରେ, କାହିଁକିନା ବହୁତ ଅବହେଳିତ ଆମର ଆଇନଜୀବୀ ଭାଇ ଭଉଣୀମାନେ ତାଙ୍କର ପ୍ରାକ୍ଟିସ୍ରେ ବିଜି ରହିକରି ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରୁଥିବାରୁ ଏବଂ ତେଣୁ ମୁଁ ଚାହୁଁଛି ଏବଂ ଏଇ ଯେଉଁ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଗୋଟେ କାର୍ଡ଼ କେମିତି ହେଇପାରିବ, ହେଲ୍ଥ କାର୍ଡ଼ ହେଇପାରିବ, ଗୋଟେ ଗ୍ରୁପ୍ ଇନ୍ସୁରାନ୍ସ ହେଇପାରିବ ତାର ଉପରେ ମଧ୍ୟ କାମ କରିବି। ତେଣୁ ମୁଁ ଚାହୁଁଛି ଓକିଲଙ୍କର ବହୁତ କିଛି ଚିନ୍ତା କରିବି, ମୁଁ ଚିନ୍ତା କରିଛି ବହୁତ କିଛି କରିବା ପାଇଁ। ଆଗାମୀ ଦିନରେ ଯଦି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୁଁ ଜିତେ, ଆଶୀର୍ବାଦରୁ ଜିତେ, ତାହେଲେ ମୁଁ ବହୁତ କିଛି ଚିନ୍ତା କରିଛି ଯେଉଁଟାକି ମୁଁ ଓକିଲ ଭାଇ ଭଉଣୀମାନଙ୍କୁ ସେ ପାଇଁ କାମ କରିପାରିବି। ଯେଉଁଟାକି ଆମର ଗୋଟେ ଡିମାଣ୍ଡ ବହୁତ ଦିନରୁ ଅଛି। ଆପଣ ଦେଖିଥିବେ ଅନେକ ଘଟଣା ଘଟୁଛି ଯେ ଆମର ପିତବାସ ପଣ୍ଡାଙ୍କର ଯିଏ ବାର୍ କାଉନସିଲ୍ ମେମ୍ବର ଥିଲେ, ଯିଏ ସବୁଠୁ ଅଧିକ ଭୋଟ୍ ପାଇଥିଲେ, ତାଙ୍କୁ ଗୁଳି କରି ହତ୍ୟା କରାହେଲା। ତାଠୁ ବଡ଼ ଦୁଃଖର ବିଷୟ ମୁଁ ଆପଣଙ୍କୁ ବର୍ଣ୍ଣନା କରିପାରିବିନି, ଯେଉଁଟାକି ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଏବଂ ଚକିତ କରିଥିଲା। ତେଣୁ ମୁଁ ଚାହୁଁଛି ଆମର ଯେଉଁ ଦୀର୍ଘ ଦିନର ଡିମାଣ୍ଡ ଥିଲା ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ, ମୋର ଆଜି ବି ସେ ଡିମାଣ୍ଡ ଅଛି ଯେ ଓକିଲ ଆଇନଜୀବୀ ଭାଇ ଭଉଣୀମାନଙ୍କ ପାଇଁ, ସମସ୍ତ ଓଡ଼ିଶା ଆଇନଜୀବୀ ଭାଇ ଭଉଣୀମାନଙ୍କ ପାଇଁ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ହେଉ, ଯେଉଁଟା ଆମର ବହୁତ ଦିନର ଡିମାଣ୍ଡ ଅଛି। ମୁଁ ସରକାରଙ୍କୁ ଚାହିଁବି, ଅନୁରୋଧ କରିବି, ସରକାରଙ୍କୁ କହିବି ଆମେ ଲିଖିତ ଆକାରରେ ଦେବୁ, ମେମୋରାଣ୍ଡମ୍ ଦେବୁ ଯେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟଟା ଯେତେ ଶୀଘ୍ର ଲାଗୁ କରାଯାଇପାରିବ। ଏବଂ ଦ୍ୱିତୀୟ ରହିଲା ସରକାରଙ୍କ ପାଖରେ ମଧ୍ୟ ଏ ଡିମାଣ୍ଡ ରଖିବୁ ଯେ ଓକିଲମାନଙ୍କର ଗୋଟେ ହେଲ୍ଥ ଇନ୍ସୁରାନ୍ସର ଉପରେ ଗୋଟେ କାର୍ଡ଼ କରାଯାଉ। କାହିଁକିନା ଅନେକ ଯୋଜନା ଆମର ସରକାରଙ୍କର ଅଛି କିନ୍ତୁ ଓକିଲମାନଙ୍କୁ ସେଥିରେ ସାମିଲ କରାଯାଇ ନାହିଁ। ତେଣୁ ଯେଉଁ ଆମର ମିଳୁଛି ପେନ୍ସନ୍ ଯୋଜନା, ଆମର ସେଇଟା ବାର୍ କାଉନସିଲ୍ କରିଛି। ପେନ୍ସନ୍ ଯୋଜନା ଯେଉଁମାନେ ସେଥିରେ ପଇସା ଡିପୋଜିଟ୍ କରିବେ, ପେନ୍ସନ୍ ଯୋଜନା ଆମର ଅଲରେଡ଼ି ବାର୍ କାଉନସିଲ୍ ତରଫରୁ ହେଇସାରିଛି। ମୁଁ ଦୁଇଟି ଜିନିଷ କହିବି, ଗୋଟେ ହେଉଛି ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ସରକାରଙ୍କ ପାଖରେ ଦାବି ରଖିବୁ ଏବଂ ଗୋଟେ ହେଉଛି ହେଲ୍ଥ ଇନ୍ସୁରାନ୍ସ କାର୍ଡ଼। ଆମର ଯେଉଁ କାର୍ଡ଼ ହେଉଛି ଅନ୍ୟ ଲୋକମାନେ, ସାଧାରଣ ଲୋକମାନେ ସୁବିଧା ପାଇପାରୁଛନ୍ତି, ଓକିଲଙ୍କୁ ମଧ୍ୟ ସେଥିରେ ସାମିଲ କରାଯାଉ, ତାଙ୍କର ହେଲ୍ଥ କାର୍ଡ଼ କରାଯାଉ।